ସେଦିନ ଥିଲା 16/11/2024 ମସିହା। ସେହିଦିନ ସାରା ଓଡ଼ିଶାରେ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଇଥିଲା। ସେହିଭଳି ତାଳଚେରରେ ମଧ୍ୟ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ପାଳନ କରାଯାଇଥିବା ବେଳେ ଆମର ତାଳଚେରର ସୁନାମୀ ଧନ୍ୟ ଏ ମାଟିର ପୁଅ ସମାଜସେବୀ ବାପି ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ଏହିଭଳି ମହତ କାମ ଦେଖି ସେ ସଭାରେ ମଧ୍ୟ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। କିନ୍ତୁ ସେ ସଭାରେ ଅଭିଭାଷଣ ରଖିଥିଲେ ଯେ ଖାଲି ଜାତୀୟ ପ୍ରେସ୍ ଦିବସ ପାଳିଲେ ହେବ ନାହିଁ ଏବଂ ଅନ୍ୟାନ୍ୟ ମଧ୍ୟ ସେ ତାଙ୍କ ମୁଖରୁ ଉଖାଣିଥିଲେ ଏବଂ ସମାଜସେବୀ କ୍ଷେତ୍ରରେ କେଉଁଭଳି ସମାଜସେବୀ କରିବା ଦରକାର ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ସେ ମଧ୍ୟ ଟିପ୍ପଣୀ ଦେଇଥିଲେ। ଏବଂ ସେଇଠୁ ସଭା ଶେଷରେ ଏକ ବୃଦ୍ଧାଶ୍ରମକୁ ସେ ଯାଇଥିଲେ। ତାଙ୍କ ସହିତ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ଭାଇ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା ସେ ବୃଦ୍ଧାଶ୍ରମରେ ମା ମାନେ ବାପି ମହାନ୍ତିକୁ ଦେଖି ବହୁତ ସ୍ନେହରେ ଆଦରରେ କୋଳେଇ ନେଇଥିଲେ ଏବଂ ତାଙ୍କୁ ପାଖରେ ବସେଇ ବହୁତ ଖୁସି ଅନୁଭବ କରିଥିଲେ ଏବଂ ବାପି ମହାନ୍ତିଙ୍କ ମୁହଁରୁ ସେ ଯେଉଁ ହସ ପଦିଏ ମା ମାନଙ୍କ ମନ କିଣି ନେଇଥିଲା। ଏଇ ତ ଜୀବନ, ଏଇ ତ ସଂସାର। କିନ୍ତୁ ବାପି ମହାନ୍ତି ସବୁବେଳେ ସବୁ ସମୟରେ ମା ମାନଙ୍କ ସେବାରେ, ଗରିବ ହଉ ଅସହାୟ ହଉ ଯେକୌଣସି ଲୋକ ମଧ୍ୟ ହଉ ସଙ୍ଗେ ସଙ୍ଗେ ତାଙ୍କର ସେବାରେ ଲାଗିଥାନ୍ତି। ଏବଂ ଡକ୍ଟର ସୁଧାଂଶୁ ଶେଖର ରାଉତ ମଧ୍ୟ ତାଙ୍କର ବି ବହୁତ ସେଠାରେ ମା ମାନଙ୍କ ପ୍ରତି ଭଲ ପାଇବା ଦେଖିବାକୁ ମିଳିଥିଲା ଏବଂ ମା ମାନେ ତାଙ୍କୁ ଭରପୁର ଆଶୀର୍ବାଦ ଦେଇ ବହୁତ ଖୁସି ଆନନ୍ଦ ମନାଇଥିଲେ।